ଏଠି ଲୋୟର ପିଏମ୍ଜିରେ ମୁଁ ଅଛି, ଆଜି ରୋକ୍ଟୋକ୍ ଗ୍ରାଉଣ୍ଡରୁ କରୁଛି। ଏଇଥିପାଇଁ ଯେମାନେ ବାର ବାର ପ୍ରତାରିତ ହୋଇଛନ୍ତି ଏବଂ ରାଜ୍ୟ ସରକାର ଚୁପ୍ ରହିଛନ୍ତି ଏବଂ ବିଭାଗୀୟ ମନ୍ତ୍ରୀ, ସେ ସ୍କୁଲ ଗଣଶିକ୍ଷା ମନ୍ତ୍ରୀ ହୁଅନ୍ତୁ, ଉଚ୍ଚ ଶିକ୍ଷା ମନ୍ତ୍ରୀ ହୁଅନ୍ତୁ, ସେମାନେ ଚୁପ୍ ବସିଛନ୍ତି। ଏଠି ଟିକେ ଆସିକି ତାଙ୍କ ସୁଖ ଦୁଃଖ ବୁଝିବାର ସାହସ ବି ଜୁଟାଇ ପାରୁନାହାନ୍ତି ଏବଂ ବାରମ୍ବାର ଧୋକା ଦେଉଛନ୍ତି। ଏତେ ସମ୍ବେଦନହୀନ ଏ ସରକାର, ଏତେ ସମ୍ବେଦନହୀନ ଏ ବିଭାଗ। ଦେଖନ୍ତୁ ଏଇଠି ଦେଖନ୍ତୁ, ଭଉଣୀମାନେ ଆସିଛନ୍ତି କେତେ ଜାଗାରୁ, ଦୂର ଦୂର ଜାଗାରୁ ଆସିଛନ୍ତି। ଥରେ ତ ଆସିକି ଆଲୋଚନାକୁ ତ ଡାକ, ଇଏ ତ ଗୋଟେ ଗଣତନ୍ତ୍ର ଅଛି ଏବଂ ଏଠି ସମସ୍ତେ ତାଙ୍କ ହକ୍ ଆଉ ଅଧିକାର ପାଇଁ ଲଢ଼େଇ କରୁଛନ୍ତି। ତାଙ୍କର ଡିମାଣ୍ଡ କ'ଣ, କେତେଟା ପୂରଣ କରାଯାଇପାରିବ, କ'ଣ କ'ଣ କରାଯାଇପାରିବ, ଇଏ ଆଲୋଚନା ବି କରିବନି ଏବଂ ଏତିକି ଆଲୋଚନା କରିବାର ସାହସ ବି ଜୁଟାଇ ପାରିବନି। ସ୍କୁଲ ଗଣଶିକ୍ଷା ମନ୍ତ୍ରୀ, ଉଚ୍ଚ ଶିକ୍ଷା ବିଭାଗର ମନ୍ତ୍ରୀ ପାଖ, ଏଇଠୁ ବହୁତ ପାଖ, ଆପଣଙ୍କ କ୍ୱାର୍ଟର ମାନେ ବି ପାଖରେ, ଟିକେ ତ ସମ୍ବେଦନଶୀଳ ହୁଅନ୍ତୁ ଆଜ୍ଞା। ଆସିକି ତାଙ୍କ ସହିତ ଆଲୋଚନା କଲେ କ'ଣ ଆପଣ ଚାକିରି ପଳାଉଛି, ଏତେ ଡର ଆପଣମାନଙ୍କର, ଏବଂ ଗୁଲାମୀ କରିବେ ତାମାନେ ଏହି ସଂଖ୍ୟାରେ। ଆସିକି ଏଇଠି ଦେଖନ୍ତୁ ଭଉଣୀମାନେ, ମାଉସୀମାନେ କେତେ ସଂଖ୍ୟାରେ ଆସିଛନ୍ତି, କେତେ ସଂଖ୍ୟାରେ ଆସିକି ଏଇଠି ବସିଛନ୍ତି, ଆସିକି ଆଲୋଚନାକୁ ଡାକିପାରିବେନି। ସେମାନେ କ'ଣ ବାହାର ଲୋକ ଆଜ୍ଞା? ଆମ ରାଜ୍ୟର, ଓଡ଼ିଶାର, ଓଡ଼ିଶାର ଭାଇ ଭଉଣୀମାନେ ଏମାନେ ହକ୍ ଆଉ ଅଧିକାର ପାଇଁ ଲଢ଼େଇ କରୁଛନ୍ତି। ତାଙ୍କର ବ୍ୟକ୍ତିଗତ ସ୍ୱାର୍ଥ ନୁହଁ, ପିଲାଙ୍କ ଭବିଷ୍ୟତ ଗଢ଼ୁଛନ୍ତି। ଆପଣ ତାଙ୍କ ଭବିଷ୍ୟତ ସହିତ ଖେଳ ଖେଳିଛନ୍ତି ଏବଂ ଆପଣଙ୍କୁ ଲଜ୍ଜା ନାହିଁ, ଆପଣ ଲଜ୍ଜାହୀନ ଯେ ଆସିକି ଏଠି ଆଲୋଚନା ବି ଟିକେ କରିବା ପାଇଁ ଆସିପାରୁନାହାନ୍ତି। କେତେ ଆଜ୍ଞା ୱାକେବୁଲ୍ ଡିଷ୍ଟାନ୍ସ, ଚାଲିକି ଆସିପାରିବେ କିନ୍ତୁ ଆପଣ ଆସିବେନି। ଆପଣ ଭୋଟ୍ ରାଜନୀତି କରିପାରିବେ କିନ୍ତୁ ଆସିକି ଯେଉଁମାନେ ରାଜ୍ୟର ଭବିଷ୍ୟତ ଗଢ଼ୁଛନ୍ତି ତାଙ୍କ ସହିତ ଆପଣ ଆଲୋଚନା କରିପାରିବେନି। ଧିକାର ଏମିତି ସରକାରଙ୍କୁ ଯେ ରାଜ୍ୟର ଯେଉଁମାନେ ଅଧ୍ୟାପକ ଅଧ୍ୟାପିକା ତାଙ୍କ ସ୍ୱାର୍ଥକୁ ଆପଣ ଧ୍ୟାନ ଦେଉନାହାନ୍ତି, କିନ୍ତୁ ଆପଣ କ'ଣ କରୁଛନ୍ତି, ବିଭେଦ କରୁଛନ୍ତି, ପାତରଅନ୍ତର କରୁଛନ୍ତି ଏବଂ ଧୋକା ଦେଉଛନ୍ତି। ଅଧ୍ୟାପକ ଅଧ୍ୟାପିକାମାନେ ଆନ୍ଦୋଳନରେ ବସିଛନ୍ତି, କାହିଁକି ବସିଛନ୍ତି ଦେଖନ୍ତୁ। ଓଡ଼ିଶାର 662 ଅନୁଦାନ ପ୍ରାପ୍ତ ବେସରକାରୀ କଲେଜର ଅଧ୍ୟାପକ ଅଧ୍ୟାପିକାମାନେ, ଟିକେ କ୍ୟାମେରା ଦେଖାନ୍ତୁ ଯେ ଏଇଠି କେତେ ସଂଖ୍ୟାରେ, ଶହ ଶହ ସଂଖ୍ୟାରେ ଅଧ୍ୟାପକ ଅଧ୍ୟାପିକାମାନେ ଅଛନ୍ତି, ତାଙ୍କର ହକ୍ ଆଉ ଅଧିକାରର ଲଢ଼େଇ। ଏବଂ ଏଇଠି ଚାରୋଟି ଦାବି ଲେଖା ହେଇଛି ଦେଖନ୍ତୁ, ସମାନ କାମକୁ ସମାନ ଦରମା, ପେନ୍ସନ୍ ଦାବି ଅଛି, ତା ସହିତ ଏ ଦାବି ଅଛି ଯେ 2008 GO ସପ୍ତମ ବେତନ କମିଶନଙ୍କ ଅନୁସାରେ ଦରମା ପ୍ରଦାନ, ତା ସହିତ ଅସଙ୍ଗତିରେ ବାଦ ପଡ଼ିଥିବା ପଦବୀରୁ ଅନୁଦାନ ଦିଆଯାଉ, ଏସବୁ ହେଉଛି ଏମାନଙ୍କର ଦାବି। ଏଠି ବର୍ଷା ବି ହେଉଛି ଏବଂ ତା ଭିତରେ ବି ଏମାନେ କଣ୍ଟିନ୍ୟୁଅସ୍ଲି ଆନ୍ଦୋଳନ କରି ଚାଲିଛନ୍ତି, କିନ୍ତୁ ରାଜ୍ୟ ସରକାରଙ୍କର ନିଦ ଭାଙ୍ଗୁନି ଏବଂ ଯେତେବେଳେ ବି ପ୍ରତିଶ୍ରୁତି ଦେଉଛନ୍ତି, ଇଏ କେବଳ ପ୍ରତାରଣା ସାଜିଛି ଏବଂ ଅର୍ଗସ୍ ସବୁବେଳେ ଏମାନଙ୍କ ସହିତ ଅଛି। ଏବଂ ସେଇଥିପାଇଁ ଖାସ୍ କରିକି ମୁଁ ଆଜି ଆସିଛି, ଲୋୟର ପିଏମ୍ଜିରେ ରିଆକ୍ସନ୍ ନେବି ଏବଂ ଶୋଇ ରହିଥିବା ରାଜ୍ୟ ସରକାର ଏବଂ ମନ୍ତ୍ରୀଙ୍କର, ବିଭାଗୀୟ ମନ୍ତ୍ରୀଙ୍କର ନିଦ ଭାଙ୍ଗୁ, କାରଣ ପିଲାଙ୍କର ପାଠପଢ଼ା ବାଧାପ୍ରାପ୍ତ ହେଉଛି ଆଉ ଏମାନେ ବି ତାଙ୍କ ନ୍ୟାର୍ଯ୍ୟ ହକ୍ ଆଉ ଅଧିକାର ପାଇଁ ରାସ୍ତାକୁ ଓହ୍ଲାଇଛନ୍ତି।